ପ୍ରେସ୍ ତଲାଡେ ନମସ୍କାର। ମୁଁ ଆପଣଙ୍କ ଭାଇ ବିମଲ କୁମାର। ଆପଣ ଦେଖୁଛନ୍ତି ଫ୍ୟାମିଲି ଅଫ୍ କ୍ରାଇଷ୍ଟ ୟୁଟ୍ୟୁବ ଚ୍ୟାନେଲ। ବର୍ତ୍ତମାନ ମୁଁ ବର୍ତ୍ତମାନ ଚ୍ୟାନେଲଟିକୁ ଏଠି ଚେଞ୍ଜ କରୁଛି। ଆପଣ ମାନେ ଯେତିକି ମୋର ଭିଡିଓ ମୁଁ ଛାଡିଛି ସେଇଟା ଆପଣ ମାନେ ଦେଖିପାରୁଛନ୍ତି କି ଫ୍ୟାମିଲି ଅଫ୍ କ୍ରାଇଷ୍ଟ ସେଟା ସେଥିପାଇଁ ମୋ ସାଙ୍ଗେ କିଛି ଜ୍ଞାତ ଲୋକମାନେ ବି କହୁଛନ୍ତି ଲାଗୁଛି। ସେଥିପାଇଁ ମୁଁ ଗ୍ରେସ୍ ଫର ଇଣ୍ଡିଆ ଯୋଉଟା କି ମୋ ଗୋଟେ ସାରଙ୍କ ସାଙ୍ଗରେ ମୁଁ ଭେଟ ହେଇଥିଲି ଓଡ଼ିଶାରେ। ସେ ମିନିଷ୍ଟ୍ରି କରିବା ପାଇଁ କହିଥିଲେ ଆଉ ସେଇ କହିଥିଲେ ଆଇ ୱାଣ୍ଟ ଟୁ ମିନିଷ୍ଟ୍ରି ଇନ୍ ୟୋର ରିଜିଅନ୍ ଥ୍ରୋ ୟୁ। ସେତେବେଳେ ମୁଁ ମୋର ଗୋଟିଏ ଟିସିରେ ଟିକେ ଗଡ଼ବଡ଼ ଥିଲା ଆଉ ସେଠି ମୁଁ କରିପାରିଲିନି। ସେଥିପାଇଁ ମୁଁ ବର୍ତ୍ତମାନ ସେଇ ଟାଇଟଲଟିକୁ ମୁଁ ଦେଉଛି ଏବେ ଦ ଗ୍ରେସ୍ ଫର ଇଣ୍ଡିଆ GFI ବୋଲି ମୁଁ ନାମକରଣ କରୁଛି। ଆପଣ ସେ ତରଫରୁ ଦେଖୁଛନ୍ତି। କିନ୍ତୁ ଆଜିର ବିଷୟଟା ହଉଛି ଯେ ଖ୍ରୀଷ୍ଟିଆନ ଲୋକମାନେ ଅନ୍ୟ ଧର୍ମର ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ନିହାତି ଆବଶ୍ୟକତା ନିହାତି ଜରୁରୀ କି ଗୋଟେ ଯେତେବେଳେ ଆପା ବାଢଉଛନ୍ତି ଇଟା ତିଆରି କରୁଛନ୍ତି। ଇଟା ତିଆରି କରିବା ପ୍ରତ୍ୟେକଙ୍କର କୌଣସି ଧର୍ମର ଲୋକଙ୍କର ନୁହେଁ କି କୌଣସି ଶିଖ କିମ୍ବା କୌଣସି ମୁସଲମାନ କିମ୍ବା ହିନ୍ଦୁ ଏମିତି କିଛି ନଥାଏ। ସେମାନେ ସବୁ ଧର୍ମର ସବୁ ଭାଷାବାଦୀ ଲୋକମାନେ ଇଟା ତିଆରି କରନ୍ତି ସେମାନଙ୍କର ବ୍ୟବସାୟ ପାଇଁ, ସେମାନଙ୍କ ଘର ପାଇଁ, ସେମାନଙ୍କ ନିଜସ୍ୱ କାମରେ ଲାଗିବା ପାଇଁ ସେମାନେ ମାନେ ଆରମ୍ଭ କରିଥାନ୍ତି। ସେତେବେଳେ ଆଉ ପ୍ରାୟତଃ ମୁଁ ନିଜେ ଅନୁଭବ କରିଛି ଯେ ଖ୍ରୀଷ୍ଟିଆନ ଏବେ ମୁଁ ବର୍ତ୍ତମାନ ପଚାରୁଛି ଯେ ପ୍ରଶ୍ନଟି ଯେ ଖ୍ରୀଷ୍ଟିଆନ ଲୋକମାନେ ମାଟି କାମ କରୁଥିବା ହେତୁ ମାଟି ଯେହେତୁ ସେଟା ଅନ୍ୟ ମାନଙ୍କର ବହୁତ ଚିନ୍ତାଧାରା ଥାଏ ଗୋଟେ ମାଟି ଦେବତା ସବୁ ମାନିଥାନ୍ତି। ଆଉ ସେଥିପାଇଁ ମାଟି ନିହାତି ଗୋଟେ ଇଟା ତିଆରି କରିବାକୁ ହେଲେ ନିହାତି ଆଉ ନଡିଆ ଭାଙ୍ଗିବା ଦରକାର କି ନିହାତି ଧୂପକାଠି ଲଗେଇବା ଦରକାର କି ନିହାତି ସିନ୍ଦୁର ଲଗେଇବା ଦରକାର କି ଏଇ ବିଷୟରେ ମୁଁ କହିବାକୁ ଚାହୁଁଛି। ମୁଁ ନିଜେ ଟେଷ୍ଟ ମନି ମୁଁ ଦେଉଛି ମୋର ଦିସ୍ ଇଜ ଦ ଟେଷ୍ଟ ମନି ଆବାଉଟ ମାଇ ସେଲ୍ଫ ଯେ ମୁଁ ଏଇ ନିଜେ କାମ କରିଛି, ମୁଁ ନିଜେ ଅନୁଭବ ବି କରିଛି, ଦେଖିଛି। ଆଉ ଯୋଉ କିଛି ଜାଗାରେ ଦେଖିଛି ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ସିନ୍ଦୁର ଲଗେଇଥିବାଟା। ସେଥିପାଇଁ ଆସନ୍ତୁ ଦେଖିବା ଯେ କିଛି ଲୋକମାନେ ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ଯେତେବେଳେ ଇଟା ମାରିଥାନ୍ତି ସେମାନେ ଅନ୍ଧତା ବିଶ୍ୱରେ ସେମାନେ ଚନ୍ଦେଇକି ଆଜି ପର୍ଯ୍ୟନ୍ତ ଅଛନ୍ତି। ସେମାନଙ୍କ ଆଜି ଭିଡିଓ ଯେଠି ସିନ୍ଦୁରେ ସବୁ ଏମିତି ସବୁ ଚନ୍ଦ୍ରବିନ୍ଦୁ ବେଳେ ଲଗେଇଥାନ୍ତି। ଆଉ ସେମାନେ କେତେବେଳେ ହାବୁଡି ଦେଲେ ଆଉ ଯେତେବେଳେ ସେମାନେ ପାଳକକୁ ଦେଖିଥାନ୍ତି ହାବୁଡି କରନ୍ତି ତ ନ ଡାକିଲେ ନ ଚଳେ ବୋଲି ସେ ପାଳକକୁ ଡାକିକି ନିଅନ୍ତି। ଆଉ ପାଳକକୁ ଡାକିକି ନିଅନ୍ତି ଆଉ ସେଇଠି ପ୍ରାର୍ଥନା କରାନ୍ତି। ଯାଇକି ସେ ପାଳକ ଗଲା ପରେ ସେମାନେ କଣ କରନ୍ତି, ସେମାନେ ନଡିଆ ଧୂପକାଠି ଯାହା ବି ଆଣିଥିବେ ସେଇଠି ସବୁ ଚିତ୍ର ବର୍ଣ୍ଣନ ଲଗେଇବି ଆଉ ମଦ ପିଇ କରି ପୁରା ନାଚିବେ। ଏଇ ସବୁ ଗୋଟେ ଦୁଃଖର ବିଷୟ, ଗୋଟେ ଅପମାନ ପରମେଶ୍ୱରଙ୍କୁ କରୁଅଛୁ। ଯୋଉ ପରମେଶ୍ୱର ଆମ ମାନଙ୍କର ଉଦ୍ଧାରକର୍ତ୍ତା, ସୃଷ୍ଟିକର୍ତ୍ତା, ପ୍ରେମକାରୀ, ଆମକୁ ଭଲ ପାଆନ୍ତି। ସେ ଆମକୁ ସବୁ ଆମଠାରୁ ସେ ତାଙ୍କର ପ୍ରଶଂସା ପାଇବାର ଉଦ୍ଦେଶ୍ୟ ପାଇଁ ଆମକୁ ମାନେ ସୃଷ୍ଟି କରି ଅଛନ୍ତି। ଆମେ ତାଙ୍କୁ ଛାଡିକି ଅନ୍ୟ ବିଭିନ୍ନ ପ୍ରକାର ଅନ୍ଧ ବିଶ୍ୱାସ ମଧ୍ୟରେ ଆମେ ଛନ୍ଦେଇ ସେଇଠି ଆମେ ମାତଲାମି ହେଉଛୁ। ଏଇଟା ବହୁତ ଦୁଃଖର ବିଷୟ। ଯଦି ଦେଖିବାକୁ ଅଛି ଯେ ଆପଣ କେବେ କିଏ ଆପଣଙ୍କୁ କହିଛନ୍ତି ଯେ ଇନଫର୍ମେସନ ଦେଇଛନ୍ତି ଆମେ ଇଟା ବାଡେଇଲା ବେଳେ କୌଣସି ପ୍ରକାର ମାନେ ନଡିଆ କିମ୍ବା ଧୂପକାଠି ନହେଲେ ସିନ୍ଦୁର ଯଦି ଲଗା ହେବନି ତାହେଲେ ଫାଟିଯିବ ବୋଲି ଆପଣଙ୍କୁ କିଏ କହିଛନ୍ତି? ଏମିତି ଯଦି କିଏ କହିଛନ୍ତି ଆପଣଙ୍କୁ ରଙ୍ଗ ଇନଫର୍ମେସନ ଦେଇଛନ୍ତି। ଆପଣ ଖ୍ରୀଷ୍ଟିଆନ ହେଇଛନ୍ତି, ପୁଣି ତାଙ୍କ ଶାସ୍ତ୍ରରେ ଖାଲି ଅଛି କି ଅଲଗା ଶାସ୍ତ୍ର ଅଛି, ବାଇବେଲରେ ନାହିଁ। ଆଦି ପୁସ୍ତକ 11 ଅଧ୍ୟାୟରେ ସେଇଠି ଆପଣ ମାନେ ଦେଖୁଥିବେ ସେଇ ଜାଗାରେ ସେମାନେ କଣ କରୁଥିଲେ ଯେ ସେ ମାନେ କହିଲେ ଯେ ଆସ ଆମେ ମାନେ ଆଉ ମାନେ ଇଟା ବନାଇ ଉତ୍ତମ ରୂପେ ଯୋଡି ଦେଉ ଆଉ ତହିଁରେ ଇଟା ସେମାନଙ୍କର ସମସ୍ତ ପ୍ରସ୍ତର ଓ ମାଠିଆ ତେଲ ପ୍ରସ୍ତର ସ୍ୱରୂପ ଏବଂ ମାଠିଆ ତେଲ ସେମାନଙ୍କର ଚୂର୍ଣ୍ଣ ସ୍ୱରୂପ ହେଲା। ଆଉ ସେମାନେ କହିଲେ ଯେ ଆମ୍ଭେ ମାନେ ଆସୁ, ଆମେ ମାନେ ଆପଣ ମାନଙ୍କ ନିଜ ନିମନ୍ତେ ଆମେ ଗୋଟିଏ ମାନେ ନଗର ଓ ଗଗନ ସ୍ପର୍ଶୀ ଏକ ଉଚ୍ଚଗଡ଼ ନିର୍ମାଣ କରୁ, ତହିଁରେ ଆମ୍ଭେମାନଙ୍କର ନାମ ବିଖ୍ୟାତ ହେବ। ଆମ୍ଭେମାନେ ସମୁଦ୍ର ପୃଥିବୀରେ ଚିହ୍ନ ଭିନ୍ନ ହେବା ନାହିଁ। ଆଉ ଅନୁଷ୍ଠରେ ସେଇ ନଗର ଓ ଗଡ଼ ନିର୍ମାଣ କରୁଥିଲେ। ଆଉ ସେତେବେଳେ ପ୍ରଭୁ ଓହ୍ଲାଇ ଆସିଲେ ଦେଖିବା ପାଇଁ। ଆମେ ଏଇ ବିଷୟକୁ ଆପଣ ଜାଣିଛନ୍ତି ସେଇଠି ଇଟା ଗଡଉଥିଲେ, ଉଚ୍ଚ ଗଡ଼ ନିର୍ମାଣ କରିବା ଏଠି ବାଇବେଲରେ ଲେଖା ହେଇଛି। ଆପଣ ମାନେ ଦେଖିବେ ଏଇଠି ଏପରି ଲେଖା ହେଇଛି ଯେ
ସେମାନେ ମଧ୍ୟ ଇଟା ବାଡ଼ଉଥିଲେ, ସେମାନଙ୍କର ବି ଗୋଟେ ଲକ୍ଷ୍ୟ ଥିଲା, ଗୋଟେ ବିଖ୍ୟାତ ହେବାର ଲକ୍ଷ୍ୟ ଥିଲା। ଏମିତି ଏବେ ବି ଆମର ଲୋକ କଣ ମାନେ ଦେଖିବେ ଏଇଠି ଆମେ ଦେଖୁଥିଲୁ ଆଉ ବାକ୍ୟରେ ସେଠି ଆଉ ସମସ୍ତଙ୍କର ଗୋଟେ କିଏ ବିଲ୍ଡିଂ ବନେଇବେ, ମୁଁ ଗୋଟେ ମାନେ ବଡ଼ ଘରଟେ ବନେଇବି, ନହେଲେ କୋଉଠି ବ୍ୟବସାୟ ପାଇଁ, ନହେଲେ ତ କିଏ କାହାକୁ ସାହାଯ୍ୟ ପାଇଁ, ନହେଲେ ଏମିତି ଏଇଟା ସବୁ ଉଦ୍ଦେଶ୍ୟ ପାଇଁ କି କରିଥାନ୍ତି। ସେମାନେ ଯେମିତି ଗୋଟେ ଆମେ ବିଖ୍ୟାତ ହେବା ବୋଲି ସେ ଆଶା ଲକ୍ଷ୍ୟ କରିକି ଆସିଥିଲେ। ଯଦି ସେ ଭିତରେ ଯଦି ଏଇଟା ଭାଙ୍ଗିଯାଏ ଆଉ ତାହେଲେ ସେମାନେ ସେ କରିବେ। ସେଥିପାଇଁ ଲେଖା ହେଇଛି ଆମେ ମାନେ ଗଢ଼ ନିର୍ମାଣ କରିବା, ବିଖ୍ୟାତ ହେବା, ଆଉ ଏସବୁ କହୁଛନ୍ତି। ସଦାପ୍ରଭୁ କହିଲେ ଏଠି ବାକ୍ୟରେ ଏମିତି ଲେଖା ହେଇଛି ଯେ ସେମାନେ ମଧ୍ୟ ଆଶା ଭରସା ଥିଲେ। ଆଜି ମଧ୍ୟ ଲୋକ କଣ ବିଭିନ୍ନ ପ୍ରକାର ଲକ୍ଷ୍ୟ ରଖିକି ସେମାନେ ଯେତେବେଳେ ସେମାନେ ଗୋଟେ ଉଦ୍ଦେଶ୍ୟ ବା ଆଶା ଲକ୍ଷ୍ୟ ରଖିକି ସେମାନେ କୌଣସି କାର୍ଯ୍ୟ କରିଥାନ୍ତି, ସେତେବେଳେ ସେମାନେ କଣ ଇଏ ହେବେ କି ସେମାନେ କେବେ ବି ମତେ ଇଏ ସାଟିସ୍ଫାଏ ହେବେନି, ତାଙ୍କୁ ଭଲ ଲାଗିବ ନାହିଁ ଯେତେବେଳେ ଭାଙ୍ଗିଯିବ, ଏଇଟା ନଷ୍ଟ ହେଇଯିବ, ପୋଡ଼ିବନି। ଏମିତି ଲୋକମାନଙ୍କର ପରମ୍ପରା ଅଛି, ଅନେକ ଲୋକମାନଙ୍କର, ଯେ ସେମାନେ କେତେବେଳେ ଏମିତି କରନ୍ତି କି ଇଟା ପୋଡ଼ିଲା ବେଳେ ମଧ୍ୟ ନଡ଼ିଆ ଧୂପ ଟିକେ ଆଣିକି ସେଇଠି ଆଉ ପୂଜା କଲା ଭଳିଆ କରନ୍ତି, ଏ ସିନ୍ଦୁର ଲଗାନ୍ତି। ପୂଜା କରନ୍ତି କି ନାହିଁ ସେଇଟା ମୁଁ ଜାଣିନି, ମୁଁ ସେଇଟା ଦେଖିନି, କିନ୍ତୁ ସେଇଟା ନଡ଼ିଆ ସିନ୍ଦୁର ଲଗେଇଛନ୍ତି। କିଛି ଜାଗାରେ ଦେଖିଛି, ଏମିତି ଗୋଟେ ଜାଗାରେ ଦେଖିଦେଇଛି, ସେ ଜାଗାରେ ସବୁ ସିନ୍ଦୁର ଫିନ୍ଦୁର ସବୁ ଇଟା 5-6ଟା ଇଟାରେ ସିନ୍ଦୁର ଲଗେଇଥିବେ। ଏଟା ବଡ ଦୁଃଖର ବିଷୟ ଖ୍ରୀଷ୍ଟିଆନ ଲୋକମାନଙ୍କର। ଏଟା କଣ ପାଗଳମୀ କହିବେ ଲୋକ, ଏଟା କଣ ଏମିତି ସବୁ କରୁଛନ୍ତି। ଫେର ପୁଣି ପାଳକ ଡାକୁଛନ୍ତି। ଏଠି ବାକ୍ୟରେ ଲେଖା ହେଇଛି, ଦେଖନ୍ତୁ ସଦାପ୍ରଭୁ ସେଥିପାଇଁ ସେଠି କଣ ଆସିଲେ ଯେ ଏଣୁକରି ଏମାନେ ଯେପରି ଏକ ଭାଷା ବୁଝି ନ ପାରନ୍ତି, ଏଥିପାଇଁ ଆମ୍ଭେମାନେ ଓହ୍ଲାଇ ଯାଇ ସେମାନଙ୍କର ଭାଷା, ସେମାନଙ୍କ ସେ ସ୍ଥାନରେ ସେମାନଙ୍କର ଭାଷାର କଣ ଭେଦ ଜନ୍ମାଉ। ଆଉ ଏହି ରୂପେ ସଦାପ୍ରଭୁ ସେମାନଙ୍କର ଆଉ କଣ ସମୁଦାୟ ପୃଥିବୀ ସବୁଆଡେ। ତ ଆମେ ଏଠିକି ଯିବା ନାହିଁ। ତ ଏଠି ଆମେ କଣ ଦେଖିବା ଯେ ଇଟା ଭାଙ୍ଗିବ ବୋଲି ଆପଣ ଚାହୁଁଛନ୍ତି, ଆପଣ ସେପରି ବିଶ୍ୱାସରେ ଅଛନ୍ତି କି? କିଛି ନୁହେଁ। ଆପଣ ବିଶ୍ୱାସ କରନ୍ତୁ, ପ୍ରଭୁଙ୍କ ନାମରେ ପ୍ରାର୍ଥନା କରନ୍ତୁ। ଆମେ ମଧ୍ୟ ଇଟା ବାଢୁଛୁ। ଏବେ ବର୍ତ୍ତମାନ 5,000 ହେଇଛି। 5,000 ଇଟା ଭିତରେ 20ଟା ମାତ୍ର ଫାଟିଛି। ଆପଣ ବିଶ୍ୱାସ କରିବେନି, 20ଟା ମାତ୍ର, ସେଟା ବି ସମ୍ପୂର୍ଣ୍ଣ ଗଡ଼ି ନାହିଁ, ସେଟା କ୍ରାଚକୁ ମିଶେଇକି। ଆଉ ୱିଥଆଉଟ୍ କ୍ରାଚ୍ ଆମର 5,000। ହଁ, ବାକି ତକ ସବୁ କୋଉଠି ବି ଫାଟି ନାହିଁ, ସୁରକ୍ଷର ଭାବରେ ଅଛି, ଲଗ ଅଛି। ଆମେ ନିଜ ପାଇଁ ମାରୁଛୁ, ଆମେ ଘର ପାଇଁ ମାରୁଛୁ। ଆମେ ତ ମତେ କହୁଥିବେ 200 ଏମିତି ଯେତିକି ବି ମାରୁଛୁ, ଗୋଟେ ଦିନ ଆମେ 2 ପ୍ରାଣୀ କେବଳ ସ୍ୱାମୀ ସ୍ତ୍ରୀ ମାରୁଛୁ। ଆଉ କୂଳରେ ପଡେ ଗୋଟେ 1 ବର୍ଷର ଗୋଟେ ଛୁଆଟେ ଅଛି, ସିଏ କେବେ ମାରିବାକୁ ଦେଉନାହିଁ, ଖେଳୁଛି, କେତେବେଳେ ଆସିକି ଭାଙ୍ଗୁଛି କଣ ସବୁ। ଆଉ କେବେ ତ ଭାଙ୍ଗି ନାହିଁ, କିନ୍ତୁ ସେଠି ଯାଇକି ଆମ ପରିଶ୍ରମ କରୁଛି, ସେତେବେଳେ ଶୋଇଲା ବେଳେ ଟିକେ ଆମେ ମାରୁଛୁ। ଏମିତି ଗୋଟେ ଦିନ ଯାଇକି ଆମେ ଆଉ ସେ ଯାଉ ପିଲା ଛୁଆ ଲୋକ ସେଠି ଯାଉଛୁ, ଆମେ 9ଟା 10ଟା ହଉଛି, ଆମେ ମାରିଲା ବେଳେ ମାଟି ଜଳେଇବୁ, ଏସବୁ ପାଣି ଆଣିବୁ ଟିକେ ଦୂରରୁ। ସେଇଠି ଏମିତିକି ଆମେ 200 ହେଇଯାବୁ, ଆଉ ସେ ସନ୍ଧ୍ୟାବେଳେ ଆଉ ମାଟି ମାନେ ଛଟକି ପାରି ନଥାଉ। ସେଥିପାଇଁ ସେମାନେ ସେଗୁଡାକ ସେ ଗୋଟେ ଦିନ ଭିତରେ ଆମେ କରିକି ବାଡୁ। ଆଉ ମୁଁ 2ଟା କାମ କରେ, 2ଟା ଆସିକି ବାଡେ, ତାପରେ ଯୋଉଠି ଗଡେ ଆଉ ସେଇଠି ଯାଇକି ଢାଳେ। ଆଉ ମୋ ସ୍ତ୍ରୀକୁ ଗୁଲା ବାଟେ। ହେଲେ ଆମେ 300 ପାଖାପାଖି ମାରୁଛୁ ଘଣ୍ଟେ। 12ଟାରୁ ତଳକୁ ନାହିଁ, ଭବକା ସେଇଠୁ ସେଆଡେ ମାରୁଛୁ। ଆଉ ସେଥି ଭିତରେ ଆମେ ବିଶ୍ୱାସ କରିବେନି ଆପଣ, ସେଇଠି କ୍ରାଚ୍ ଗୋଟେ 2ଟା ଟିକେ ଢାଳିଲା ବେଳେ ଦେଖିଥିବି, ଆଉ ଯାଇକି ଆଜି ଫାଟିଯିବ ବୋଲି କହିଲେ ମୁଁ ତ ହିଁରେ ଦିନ ବେଳେ ଆଉ ଗୋଟେ ବି ଦେଖାଯିବ ନାହିଁ। ଏମିତି ଗୋଟେ ଦିନ କହିଲେ ପରେ 5,000 ଇଟା ଭିତରେ ଆମର କେତେ ମାତ୍ର 20ଟା ଫାଟିଛି। 20ଟା ଫାଟିଛି ମାନେ କଣ, କ୍ରାଚ୍ ୱିଥ୍ ଗଡି ଯୋଉଟା ପୁରା ବିଟ୍ ହେଇଛି। ଆଉ ଏମିତି ସବୁ ହେଇଛି। ଆପଣ ପ୍ରାର୍ଥନା କରୁ। ଆମେ ପ୍ରଥମ ଏଇ ସମସ୍ୟା ଦେଖିଲା ପରେ ଆମେ ପ୍ରଭୁଙ୍କର ଲୋକ ହିସାବରେ ଆମେ କଣ କରିବା? ସେଥିପାଇଁ ନିଶ୍ଚୟ ଫାଟିବନି। ମୁଁ ପ୍ରାର୍ଥନା କଲି। ପ୍ରଥମ ମୁଁ ଏକୁଟିଆ ଗଲି। ମୁଁ ଫ୍ୟାମିଲି ଜାଣିନଥିଲେ। ସେ ଯୋଉ ଜାଗାରେ ଇଟା ବାଡେଇଲୁ ସେଇଠି ଆମେ ଛାଞ୍ଚିଲୁ ଇଏରେ ମାନେ ଫାଉଡ଼ାରେ। ତାପରେ ଯାଇକି ଯୋଉ ମାଟି ବୋହିଲୁ ସେଇଠି ମୁଁ ଜବଳ ମାରିକି ପ୍ରାର୍ଥନା କଲି, ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ପ୍ରଭୁଙ୍କ ହସ୍ତରେ ସମର୍ପଣ କଲି। ସେ ସମସ୍ତ ସମସ୍ୟା ମୋର ଯେମିତି ନିରାଶ ହବ ନା, ହତାଶ ଲାଗିବ ନାହିଁ, ଯେତେବେଳେ ମନ ଖରାପ ଲାଗିବ ନାହିଁ ଯେ ଇଟା ଭାଙ୍ଗିଲେ ସମସ୍ତଙ୍କର ଭାଇ ମନ ଖରାପ ଲାଗିବ। କୌଣସି କାର୍ଯ୍ୟ କଲାବେଳେ ଆମର ଯଦି କିଛି କାର୍ଯ୍ୟଟା ମାନେ ଅସଫଳ ହେଇଥାଏ, ନହେଲେ ଗୋଟେ ଅଲଗା ପ୍ରକାର ହେଇଥାଏ, ସେତେବେଳେ ଆମକୁ କଷ୍ଟ ଲାଗିଥାଏ। ସେଥିପାଇଁ ମୁଁ ପ୍ରଭୁଙ୍କର ଏଇଟା ଦେଖୁଛନ୍ତି ଆପଣ 5,000 ଇଟା କଣ ସୁନ୍ଦର ଅଛି, ଆମକୁ ଇଣ୍ଟରେଷ୍ଟ ଲାଗୁଛି ମାରିବା ପାଇଁ, କାହିଁକି ଫାଟୁନି? ସେଥିପାଇଁ ଆମେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କବେ ଦେର୍ ଇଜ୍
नॉट इम्पॉसिबल टू गॉड, एवरीथिंग इज पॉसिबल टू गॉड। ସେଥିପାଇଁ ପ୍ରଭୁଙ୍କ ନିକଟରେ ଆମେ ସୁନିଶ୍ଚିତ ହେଇ ପ୍ରାର୍ଥନା କରିବା, ପିତାଙ୍କୁ କହିବା ସେ ସୃଷ୍ଟି କରିଛନ୍ତି ଆଉ ସିଏ ପୁଣି ତାଙ୍କଠାରୁ ଅନ୍ୟ ଦେବତା କିଏ ଅଛି ଯେ ମାଟି ଦେବତା ବୋଲି ଆମେ ତାକୁ ମାନିବା। ପ୍ରଭୁ ତାଙ୍କୁ ସୃଷ୍ଟି କରିଛି, ତାଙ୍କ ଉଦ୍ଦେଶ୍ୟରେ ସେଇଟା ଅଛି। ତ ପ୍ରଭୁଙ୍କୁ ଆମେ କହିବା, ତାଙ୍କ ଉଦ୍ଦେଶ୍ୟରେ ଆମେ ଯେକୌଣସି କାର୍ଯ୍ୟ କରିବା ତାହେଲେ କିଛି ଅସୁବିଧା ନାହିଁ। ପ୍ରଭୁ ସମସ୍ତ ବିଷୟ ଆମକୁ ଆମ ପାଇଁ ସଫଳକୃତ କରିବେ, ଆମକୁ ସନ୍ତୁଷ୍ଟ ହେଲା ଭଳିଆ ବିଷୟ ଦେଖାଇବେ। ଆଉ ସର୍ବଶକ୍ତିମାନ ପ୍ରଭୁ ସିଏ ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର। ସେଥିପାଇଁ ତାଙ୍କୁ ଆମେ ଭରସା କରି ତାହେଲେ ଆମର ସଫଳ ହେବ। ସେଥିପାଇଁ ଅନ୍ଧବିଶ୍ୱାସର ଛନ୍ଦି ନ ହୋଇ ଆମେମାନେ ଯେକୌଣସି କାର୍ଯ୍ୟ କରୁ, ଭୋଜନ କରୁ କିମ୍ବା ପାଳନ କରୁ କିମ୍ବା କାର୍ଯ୍ୟ କରୁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ କରୁ, ଅନ୍ୟ ଦେବତା ଉଦ୍ଦେଶ୍ୟରେ ନ କରି, ତାହେଲେ ଆମେ ସଫଳକୃତ ହେବା, ପ୍ରଭୁଙ୍କଠାରେ ଆଶୀର୍ବାଦ ପାଇବା। ଆମର ଯାବଜୀବନ ମଧ୍ୟ ଆମକୁ ସ୍ୱୀକାର କରିପାରିବେ, ଆତ୍ମାକୁ ଆମେ ହରାଇବାନି। ଆଉ ଏଇଟା ମୋର ଆଶା ଆପଣମାନେ এই ଭିଡ଼ିଓ ଦେଖିକି ନିଶ୍ଚୟ ସୁନିଶ୍ଚିତ ହେଇଛନ୍ତି। ଯଦି ଆପଣ ପୂର୍ବ ସେପରି କାର୍ଯ୍ୟ କରିଛନ୍ତି, ଆପଣ ମନ ପରିବର୍ତ୍ତନ କରନ୍ତୁ, ବଦଳାନ୍ତୁ, ସେଇ ଢାଞ୍ଚାରେ ଯାଆନ୍ତୁ ନାହିଁ। ଅନ୍ୟମାନେ ଯଦି କହିବାକୁ ଯାଉଛନ୍ତି, ଆପଣ ଜାଣୁଛନ୍ତି, ଆପଣ କୁହନ୍ତୁ ପ୍ରଭୁଙ୍କ ନାମରେ ଆମେ ଆଉ ଏଇ ଆରମ୍ଭ କରିବା ପୂର୍ବରୁ ଆମେ ପ୍ରଭୁଙ୍କୁ କହିବା, ପ୍ରାର୍ଥନା କରିବା ବୋଲି। ଆଉ ତାପରେ ଆମେ ଆରମ୍ଭ କରିବୁ। କୌଣସି ପ୍ରକାର ଫେର ଫାଟିବନି। ଅନ୍ଧବିଶ୍ୱାସ ମଧ୍ୟରେ ଆମେ ନଡ଼ିଆ ଧୂପକାଠି କିମ୍ବା କୌଣସି ସିନ୍ଦୁର ଲଗେଇ ମଦ ପାଣି ଆଣିକି ଆଉ ଏନ୍ଜୟ କରିବା, ଏଇଟା ଉଚିତ ନୁହେଁ।